ନମସ୍କାର, ସାଇ ହାତରନ୍ଧା ଖାଇବା ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଚିଙ୍ଗୁଡ଼ି ଭାପା ତିଆରି କରିଛି। ପାଣି ବାଷ୍ପରେ ହିଁ ପ୍ରସ୍ତୁତ ହୋଇଛି ଏ ତରକାରୀ। ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଚିଙ୍ଗୁଡ଼ି ମାଛର ଭାପା ପାଇଁ ମୁଁ 250 ଗ୍ରାମର ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିକୁ ସଫା କରି ନେଇଛି। ସେଥିରେ ଆବଶ୍ୟକ ପରିମାଣର ଲୁଣ, ହଳଦୀ ଆଉ 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଲାଲି ମିର୍ଚି ଦେଇ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହାପରେ 1 ଚାମଚ କଞ୍ଚା ସୋରିଷ ତେଲ ଦେଇ ଭଲ ଭାବରେ ତାକୁ ମିକ୍ସ କରି 10 ମିନିଟ୍ ପାଇଁ ରଖିଦିଅନ୍ତୁ। 10 ମିନିଟ୍ ହେଇଗଲା ପରେ 1 ଚାମଚ ଦହି ସେଥିରେ ମିକ୍ସ କରି ଟିକେ ସମୟ ପାଇଁ ରଖିଦିଅନ୍ତୁ। ଏବେ ଆପଣ ଟିକେ 1 ଚାମଚ ସୋରିଷ ଆଉ 1 ଚାମଚ, 1 ଚାମଚ, ହାଫ୍ ଚାମଚ ଜିରା ଆଉ ହାଫ୍ ପିଆଜ, 1 କଞ୍ଚା ଲଙ୍କା ଆଉ 1 ଟମାଟର ହାଫ୍, ତାକୁ ନେଇ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏବେ ସେ ପେଷ୍ଟ ହେଇଥିବା ଇଏକୁ ଏଥିରେ ଦେଇଦିଅନ୍ତୁ ଆଉ ନଡ଼ିଆ ରସ ମୁଁ ହାଫ୍ ବାଉଲର ଏଥିରେ ଦେଇଦେଉଛି। ଦେଇ ଦେଇ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଏହାକୁ ଗୋଟେ ଟିଫିନରେ କି ଢାଳି ଦିଅନ୍ତୁ। ଟିଫିନରେ ଢାଳି ଦିଅନ୍ତୁ। ଟିଫିନରେ ଢାଳି ସାରିଲା ପରେ ଏଥିରେ ଟିକେ 1 ଡ୍ରପ୍ ଲେମ୍ବୁ ରସ ଦେଇଦିଅନ୍ତୁ, 1 କି 2 ଡ୍ରପ୍। ତାପରେ କଟା ପିଆଜ ଟିକେ ଦେଇଦିଅନ୍ତୁ, ସେଥିରେ ବୁଣି ଦିଅନ୍ତୁ। ଆଉ କଟା ଟମାଟୋ 2ଟା ଖଣ୍ଡ କାଟି ପକାଇ ଦିଅନ୍ତୁ ଆଉ କଞ୍ଚା ଲଙ୍କା 2ଟା ପକାଇ ଦିଅନ୍ତୁ ଆଉ କିଛି ଧନିଆ ପତ୍ର ଏଥିରେ ପକାଇ ଦିଅନ୍ତୁ। ପକାଇ ଦେଇ ତାକୁ ଏମିତି ସମାନ କରିଦିଅନ୍ତୁ। ଏବେ ଟିଫିନ୍ର ଢାଙ୍କୁଣୀକୁ ଭଲ ଭାବରେ ଲଗାଇ ଦିଅନ୍ତୁ। ଏବେ ଗ୍ୟାସ୍ରେ ଗୋଟେ କରେଇ ବସାନ୍ତୁ, ସେଥିରେ ଅଧା ପାଣି ନେଇଯାଆନ୍ତୁ। ତାପରେ ଗୋଟେ ଛୋଟ ପ୍ଲେଟ୍କୁ ଏହା ଭିତରେ ଓଲଟେଇ ଦିଅନ୍ତୁ। ତା ଉପରେ ଟିଫିନ୍ ବକ୍ସଟାକୁ ରଖିଦିଅନ୍ତୁ। ଟିଫିନ୍ ବକ୍ସଟାକୁ ରଖିଦିଅନ୍ତୁ, ଯେମିତି ଟିଫିନ୍ ବକ୍ସର ତଳ ଅଂଶ ପାଣିରେ ସାମାନ୍ୟ ବୁଡ଼ି ରହିଥିବ। ଏବେ ତଳେ ଗ୍ୟାସ୍ ଜଳାଇ ଦିଅନ୍ତୁ। 15-20 ମିନିଟ୍ ଏହାକୁ ଏମିତି ଛାଡ଼ି ଦିଅନ୍ତୁ। ଟିଫିନ୍ ଉପରେ ଗୋଟେ ପାଣି ତାଟିଆ ରଖିଦିଅନ୍ତୁ, ସୋ that tiffin ଆପଣଙ୍କର ଆଉ ବେଶୀ ହଲିବ ନାହିଁ। ସେଇ ଯେଉଁ ଭାପରେ ଆପଣଙ୍କର ଭିତରେ ଥିବା ଚିଙ୍ଗୁଡ଼ି ମାଛ ତରକାରୀ ହୋଇଯିବ। ଆପଣ ଏହାକୁ 15ରୁ 20 ମିନିଟ୍ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ଟିଫିନ୍ କେମିତି ଅଧା ପାଣିରେ ବୁଡ଼ି ରହିଛି। ଏମିତି ତାକୁ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ହଁ ଆଜ୍ଞା, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେଣି ନା ନାହିଁ? ଯଦି କରିଛନ୍ତି ବହୁତ ବହୁତ ଧନ୍ୟବାଦ, ଆଉ ଯଦି ନ କରିଦିଅନ୍ତି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ପାଣିରେ ଯେମିତି ଫୁଟୁଥିବ, ଦେଖନ୍ତୁ ପାଣିରେ କେମିତି ଫୁଟୁଛି, କେତେ ସୁନ୍ଦର ଭାବରେ ଫୁଟୁଛି। 20 ମିନିଟ୍ ହେଇଗଲାନି। ଏବେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ତାକୁ ଆଣି ଖୋଲନ୍ତୁ। ଏବେ ଟିଫିନ୍ ବକ୍ସଟିକୁ ଖୋଲନ୍ତୁ। କେତେ ସୁନ୍ଦର ଭାବରେ ଚିଙ୍ଗୁଡ଼ି ମାଛ ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କର ଚିଙ୍ଗୁଡ଼ି ମାଛ ପ୍ରସ୍ତୁତ ହୋଇଯାଇଛି। ତାକୁ ଖାଆନ୍ତୁ, ମଜା ନିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। Bye bye, tata. କରନ୍ତୁ।